चढ़ई मधुबन जंगल रे फूल बिक्री करथला। से चढ़ई टी गरीब त थिला, हेले ता पुअर सब इच्छा पूरण करबा को चेष्टा करथला। किछि भी पर्व पर्वाणी आसुना काहेकि से ता पुअर सब खुशी पूरण करे। ता पाखरे गोटे कुंपी थिला, से सब दिनर पैसारु किछि किछि से कुंपी रे पकाउथिला, आउ सेई गोटे थिला तार जमा पुंजी। मामा काली मामा कुंपी भांगीबा, तार जो पैसा आसेबो सेई पैसा लेके आमे काली बाजार जेबा, आउ दीपावली रे सब जिंछ काली ही जाई खेली आनिबा। मामा मामा आमे किते दीप भी आनिबा, आम पूरा घर को पूरा आलोकित कर दबा। आ तमे जानि छ गोटे आकाश दीप आनिबा, ताको पवन रे मु आकाश को छाड़ीबी। से छोट चढ़ई एमति ता मा को बहुत किछि जिंस मागुथला। हाँ हाँ लेलु सब आनिबा, आम कुंपी रे तो सेतिकी पैसा जमा हे सारिबणी। कुंपी रु काली पैसा बाहर करी बाजार जिबा, आउ ए वर्ष दीपावली मो पुओ बहुत भल भाव सेलिब्रेशन करिबो। मामा जाउची नदी रे पानी पी दे आसीबी, हम सांग मन को सब काइ दे आसीबी। निज पुओ को एत्ते खुशी होतबार देखी टिकी चढ़ई मध्ये बहुत खुशी थिला। जा पुओ जा। तापरे लुलु नदी आड़ को पानी पीवा पई गला। लुलु तू तो दीपावली दिन खार बीते रहबो, कारण तो मामा तो जति की फूल भी कोची सेते तो दीपावली रे किछि भी आबनी, ताते किछि भी किनी के देई परबेनी। नाय नाय चक्कु मो मामा तो मो पई गोटे माटी रे कुंपी रखी जने, आ सब बेले जति के पैसा रे चोर करंदी गोटे गोटे कॉइन छ कुंपी रे पकंदी, काली आमे हम कुंपी भांगीबू। लुलुर एक कथा सुनी जगु काउ खुशी हबा बदल रे अधिक चिंता रे पड़ जाए। मा मामा कर मोर गोटे जेदी पड़ दिला, तू दीपावली माने परे बनु बनु, हेले तू तो बाहर चल लगे बालु। मु एबे जाऊ छी, एबे जे मो मामा को सब कथा कहू छी। र तापरे जगु काउ सेठर चली गला। मामा मामा तमे तो कहि थला लुलु दीपावली माने परे बनु बनु, हेले सिए भी एथर दीपावली माने को बाहर लाणी। नाई लो जगु सीए दीपावली माने बनी, सीए तो मो पुओ को बाण फुटौ थिबार आ दीप जळौ थिबार देखिबो। नाई मामा सेमिनि किछि नाई, ता मामा लुलु केमति दीपावली मनेबो सेति पे गोडा कुंपरे में पैसा पुरै रखिछि। अरे अरे जगु तू ये कोन कहजु, से गरीब चढ़ई हम से तो मुकाबला करियौ जाउछि। सही समय रे सानु का भी घर को आसी गला। जगु पोइने ए सब होच तोर पाई बाण, आ ये सब होच दीप, ए थर को मो पुओ रो ए वर्ष सब ठर भलो भलो बाण, ए जंगल ट सारा तार मुकाबला केहे भी कर परिबेनी। हेले सानु ना ना सेमिते किछि हबनी, ए थर को से गरीब चढ़ई गोटे माटी रो कुंपी भीतर पैसा पुरै रखिछि, आम से तो मुकाबला करबा बोली। पापा तर देखी पारिबे नि चल लुलु को दीपावली मनाउ दिबार। पापा तमे जानचो मते भारी खुशी लागे जेते बेले लुलु कांदे आ त मामा को हैरान करे सेते बेले। जगु तू व्यस्त होनी, आज राति रे मु से लुलु रो कंप्यूटर को चोरी करी नै आसीबी, आउ ता पर तू देखिबु से लुलु केमिति दीपावली मनाउची। मो पापा मो प्यारा पापा पापा हाँ तमे ठीक सेमिति करिबो भारी मजा आसीबो मो। तापरे राती हे गला। मामा तमे जानि छ मु जत्ते बेले जगु को एसब कथा कहिले से पूरा व्यस्त हे गला। हेले लुलु सेते बेले जगु तते निश्चय पचर थिबो कि तो मामा पाखरे दीपावली रा जिंजा पत्र किनिया को पैसा गुडा सिला। मामा मुंदा तक कहि देतिली मो मामा गडे कुंपी रे मो भाई पैसा पुरै रखिछि, आ हम से कुंपी रे पैसा नै आनियो बोली। मामा चालू ना एबे चलो हम कुंपी भांगीबा। नाही नाही लुलु काली भांगीबा, मते त जणा अछि हम कुंपी रे सेति के पैसा जमा हे जीवणी, मु त तते सब खुशी दबा पई चाहूछि जहा त दरकार। तापरे लुलु आउ टिकी चढ़ई से माँ पुओ एमती कथा हो सोई पड़ी चंती। रानु मत लगुची से छोट चढ़ई सोई पड़ी बनी, मु एबे जाउची आ लुलु रो कुंपी चोरी करी नै आसुची। सानु आउ जहा जहा थी मा से सब भी टिकी चढ़ई घर नै आसीबो। हले आउ कोन आनिबी ता घर तो आउ किछ नथिबो, हो फूल थिबो जो फूल से बिक्री करे।
ତାପରେ ସାନୁକାଉ ତା ଘର ବାହାରିଲା। ଲୁଚି ଲୁଚି ଯାଇ ଟିକି ଚଢେଇର ଝରକା ପଟ ଦେଖିଲା। ସେ ମା ପୁଅ ଦୁଇ ଜଣ ଅଚିନ୍ତାରେ ଶୋଇପଡିଥିଲେ। ତାପରେ ସାନୁକାଉ ଲୁଚି ଲୁଚି ତା ଘରକୁ ପଶିଲା। ତାପରେ ସାନୁକାଉ ଯେମିତି ଘର ଭିତରେ ପଶିଛି, ସେ ଦେଖିଲା ଗୋଟେ କଣରେ ଗୁମ୍ପିଟେ ଥୁଆ ହେଇଛି। ସେ ସାଙ୍ଗେ ସାଙ୍ଗେ ସେ ଗୁମ୍ପିକି ଧୋଇଲା ଆଉ ସେଠାରୁ ଉଡି ଚାଲି ଆସିଲା। ତାପରେ ସକାଳ ହେଇଗଲା। ସକାଳ ହେବାରୁ ଟିକି ଚଢେଇରେ ନିଦ ଭାଙ୍ଗିଲା। ସେ ଉଠିଲା ଆଉ ପ୍ରଥମେ ତା ପୁଅର କୁମ୍ପି ମୁହଁ ଚାହିଁବ ବୋଲି ଦେଖିଲା, ହେଲେ ସେଠାରେ କୁମ୍ପି ନଥିଲା। ହେ ପ୍ରଭୁ, ରକ୍ଷା କର ପ୍ରଭୁ, ମୋ ପୁଅର ଏତେ ଖୁସି କିଏ ଛୁରୀ କରି ନେଇଗଲା। ଟିକି ଚଢେଇ କାନ୍ଦୁଥିବାର ଶୁଣି ଲୁଲୁର ମଧ୍ୟ ନିଦ ଭାଙ୍ଗିଗଲା। ମାମା, ତମେ ଏତେ ଡରିକି ଅଛ କାହିଁକି? ତମେ କାନ୍ଦୁଛ ବି କଣ ହେଇଛି କି? ପୁଅ ଲୁଲୁ, ତୋ କୁମ୍ପି କିଏ ଚୋରୀ କରି ନେଇଯାଇଛି? ମାର ଏକଥା ଶୁଣି ଲୁଲୁ ଚଢେଇ ମଧ୍ୟ ବହୁତ ଜୋରସେ କାନ୍ଦିବାକୁ ଲାଗିଲା। ମାମା, ମୁଁ ଏଥର ଦୀପାବଳି କେମିତି ମନେଇବି? ମାମା, କେମିତି ବାଣ ଆଉ ଦୀପ ସବୁ କିଣିବି? ମାମା, ଏଥରକ ବହୁତ ଦୀପ ଆଣି ଘର ସାରା ଲାଇଟ୍ ଲଗେଇ ବୋଲି ବି ଭାବିଦେଲି, କେମିତି ସବୁ କରିବି? କାନ୍ଦେ ନା ମୋ ପୁଅ, କାନ୍ଦେ ନା। ମୁଁ ବହୁତ ପରିଶ୍ରମ କରି ଗୋଟେ ଗୋଟେ ଟଙ୍କା ଗଣି ରଖିଥିଲି। ଯିଏ ବି ଏ ଚୋରି କାମ କରିଛି ସିଏ ବି କେବେ ସୁଖୀ ରହିବନି, କେବେ ବି ରହିବନି। ଏପଟେ ସାନୁକାଉ ଚୋରି କରି ନେଇଯାଇଥିବା ଟିକି ଚଢେଇର କୁମ୍ପି ନଦୀ ପାଖରେ ନେଇ ସାନୁକାଉ, ରାନୁକାଉ ଆଉ ଜଗୁ ସେ କୁମ୍ପିକୁ ଭାଙ୍ଗିଦେଲେ। ଆଉ ତା ଭିତରୁ ସବୁ ଯାଙ୍କ ପଇସା ବାହାର କରି ନେଇ ଭଙ୍ଗା କୁମ୍ପିକୁ ନଦୀରେ ପକେଇଦେଲେ। ମୋ ପାପା ଥାଉ ଥାଉ ସେ ଗରିବ ଚଢେଇ ଲୁଲୁ ବାହାରେ ପଡିଥିଲେ ଦୀପାବଳି ମନେଇବାକୁ। ଜଗୁର ଏ କଥା ଶୁଣି ସାନୁକାଉ ଆଉ ରାନୁକାଉ ବହୁତ ଜୋରସେ ହସିବାକୁ ଲାଗିଲେ। ଚୁପ୍ କରିଯା ପୁଅ, ଚୁପ୍ କରିଯା, ମୁଁ ତ ଯାଉଛି, କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିକି ଆସିବି। ହେଲେ ଲୁଲୁ ତ ବହୁତ ଛୋଟ ଥିଲା, ସେ ଆହୁରି ଜୋର କାନ୍ଦିବାକୁ ଲାଗିଥିଲା। ମାମା, ତମେ ଜାଣିଛ ଜଗୁ ଠିକ କଥା କହୁଥିଲା, ଗରିବ ଚଢେଇ ମାନେ ଦୀପାବଳି ମନାନ୍ତିନି, ସେମାନେ ସେମିତି ଅନ୍ଧାର ଘରେ ରହିଥାନ୍ତି। ମାମା, ମୁଁ ଯିବିନି, ପାଣି ପିଇବାକୁ ମୁଁ ଯିବିନି, ତମେ ଯାଅ। ତାପରେ ଟିକି ଚଢେଇ ତା ଫୁଲ ଟୋକେଇ ଧରି ଜଙ୍ଗଲ ଆଡକୁ ଚାଲିଗଲା। ଫୁଲ ନିଅନ୍ତୁ, ଫୁଲ, ତାଜା ତାଜା ସୁଗନ୍ଧିତ ଫୁଲ। ଆଜି ତ ଟିକି ଚଢେଇର ଫୁଲ ଜମା ବି ବିକ୍ରି ହଉନଥାଏ, କାରଣ ସବୁ ପକ୍ଷୀମାନେ ଦୀପାବଳିର କାମରେ ଲାଗି ପଡିଥାନ୍ତି। ଟିକି ଚଢେଇର ଫୁଲ କେହି ବି ନଉନଥାନ୍ତି, ସେ ଗୋଟେ ଜାଗାରେ ବସି କାନ୍ଦିବାକୁ ଲାଗେ। ଏତେ ବି କେହି ଗରିବ ହବା କଥା ନୁହେଁ, ଯେମିତିକି ନିଜ ଛୁଆର କୌଣସି ଇଚ୍ଛା ବି ପୂରଣ କରିପାରିବନି। ସେ ନୃଶଂସ ମୋ ପୁଅର କୁମ୍ପି ଚୋରି କରି ନେଇଗଲାନି, ଆମ ସମସ୍ତଙ୍କର ଖୁସି ବି ଚୋରି କରି ନେଇଗଲା। ଲୁଲୁ ଘରେ ବସିଥିଲା, ସେଇ ସମୟରେ କବାଟର ଠକ୍ ଠକ୍ ସାଉଣ୍ଡ ହେଲା। ମୋ ମାମା ତ ଘରେ ନାହାନ୍ତି, ଫୁଲ ବିକ୍ରି କରିବାକୁ ଯାଇଛନ୍ତି, ଆପଣ କିଏ ଅଙ୍କଲ? ପୁଅ, ମୋ ନାଁ ତ ଚୁନମୁନ, ମୁଁ ଅନ୍ୟ ଜଙ୍ଗଲରୁ ଆସିଛି। ତମ ମା ମତେ ଜାଣିଛନ୍ତି, ତମ ବାପାଙ୍କ ଠାରୁ ମୁଁ କିଛି ପଇସା ଧାର ନେଇଥିଲି ଆଉ ମୁଁ ତାକୁ ଫେରେଇବାକୁ ଆସିଛି। ନିଅ ଏ ପଇସା, ତମେ ରଖ, ଆଉ ତମ ମାମା ଆସିଲେ ଏ ପଇସାକୁ ଦେଇଦବ। ଏତିକି କହି ସେ ଅଜଣା ପକ୍ଷୀ ସେଠାରୁ ଚାଲିଗଲେ। ସନ୍ଧ୍ୟା ହେଇଗଲା। ଟିକି ଚଢେଇ ନ ଚାହିଁକି ବି ନିଜ ଘରକୁ ଫେରି ଆସିଥିଲା। ସେ ତା ପୁଅକୁ କେମିତି ସାମ୍ନା କରିବ ସେ କଥା ଭାବି ଡରୁଥିଲା। ମାମା, ଚୁନମୁନ ଅଙ୍କଲ କିଏ? ସେ ଆସିଥିଲେ ଆଉ ଏ ପଇସା ଥଳି ଦେଇକି ଯାଇଛନ୍ତି, ସେ କହୁଥିଲେ ବାପାଙ୍କ ଠାରୁ ଧାର ନେଇଥିଲେ ବୋଲି। ପୁଅ, ଚୁନମୁନ ଅଙ୍କଲ ତ ତୋ ବାପାଙ୍କର ପିଲାଦିନ ସାଙ୍ଗ, ହେଲେ ଏ ବ୍ୟାଗରେ କଣ ଅଛି? ତାପରେ ଟିକି ଚଢେଇ ସେ ପଇସା ଥଳି ଖୋଲିଦେଲା। ସେ ଖୋଲିକି ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା, ସେ ପଇସା ଥଳିରେ ବହୁତ ପଇସା ଥିଲା। ଏତେ ପଇସା? ତାପରେ ଟିକି ଚଢେଇ ବହୁତ ଖୁସି ହେଇଗଲା ଆଉ ସେ ପଇସା ନେଇ ବଜାର ଗଲା। ସେଇ ପଇସାରେ ତା ପୁଅ ପାଇଁ ବହୁତ ରଙ୍ଗ ବେରଙ୍ଗୀର ଲାଇଟ୍, ଦୀପ ଆଉ ବହୁତ ସାରା ବାଣ ବି କିଣିଲା। ତାପରେ ଦୀପାବଳି ଦିନ ଆସି ପହଞ୍ଚିଲା। ସେଇଦିନ ଟିକି ଚଢେଇ ତା ଘର ବହୁତ ସୁନ୍ଦର ଭାବରେ ସଜେଇ ଦେଇଥିଲା। ରାନୁ, ଦେଖିଲୁ ଦେଖିଲୁ ଟିକି ଚଢେଇର ଘର ତ, ଏତେ ଲାଇଟ୍, ଏତେ ସବୁ ବାଣ, ଏସବୁ କେମିତି? ବାପା, ସେ ଲୁଲୁ ପୁଣି ମୋ ଠାରୁ ଜିତିଗଲା। ରାନୁ, ବଡ ଲୋକମାନେ ସତ କଥା କହିଛନ୍ତି, ଖୁସିର ଆଲୋକ ଚୋରି କଲେ କେହି ବି ଗରିବ ହେଇଯାନ୍ତିନି, ସତ୍ୟ ଆଉ ନ୍ୟାୟର ଆଲୋକ କେହି ବି ଚୋରି କରିପାରନ୍ତିନି। ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ବର୍ଷାର ପାଣି ଟୁପୁ ଟୁପୁ ହୋଇ ଗଛର ପତ୍ର ଉପରେ ପଡୁଥାଏ। ବିଜୁଳି ଘଡ଼ଘଡ଼ି ମାରୁଥାଏ। ଏହି ବର୍ଷା ଦିନରେ ସବୁ ଗଛଲତା ଭାରି ଖୁସି ଥାନ୍ତି। ଆଉ ଏଇ ବର୍ଷା ପାଗରେ ସାନୁ କାଉ ରାନୁ କାଉର ଚା ଦୋକାନ ବହୁତ ଭଲ ଚାଲିଥିଲା। କାରଣ ସବୁ ପକ୍ଷୀମାନେ ଏଇ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚା ପିଇବା ପାଇଁ ଭାରି ପସନ୍ଦ କରୁଥିଲେ। ସାନୁ, ଯଦି ଏମିତି ଆମ ଧନ୍ଦା ଏତେ ବଢିଆ ଭାବରେ ଚାଲିଲା ତାହେଲେ ସେ ଦିନ ଆଉ ଦୂର ନାହିଁ। ବହୁତ ଜଲ୍ଦି ଆମେ ଦି ଜଣ ଏ ଜଙ୍ଗଲର ସବୁଠାରୁ ଧନୀ ପକ୍ଷୀ ହେଇଯିବା। ରାନୁ, ତୁ ଏତେ ଖୁସି ହବା ଦରକାର ନାହିଁ। ତୁ ଯୋଉ ଖୁସି ହଉଛୁ, ବଜାରରେ ଜିନିଷପତ୍ର ଦାମ ବି ବଢୁଛି। ଆଜି ବା ଚିଲ କ୍ଷୀର ପାଇଁ 5 ଟଙ୍କା ଅଧିକା କରିଦେଇଛି। ତମେ ଯାହା କହୁଛ କୁହ ପଛେ, ସେ ଚିଲ କେବେ ବି ମତେ ଧନୀ ହବା ପାଇଁ ଦବନି। ମୁଁ ଏପଟେ ପଇସା ସଞ୍ଚୁଛି ଆଉ ସିଏ ସେପଟେ କ୍ଷୀରର ଦାମ ବଢେଇ ଦଉଛି। ହଉ ଛାଡ଼, ମୁଁ ଆଜି କ୍ଷୀରରେ ଯାଉଛି ପାଣି କିଛି ଅଧିକା ମିଶେଇ ଦେବି। ରାନୁ, ଯଦି ଏମିତି ତୁ ପାଣି କ୍ଷୀର ଦବୁ ତାହେଲେ କେହି ବି ତୋ ଚା ପିଇବାକୁ ଆସିବେନି। କଣ ପାଣି ମିଶେଇବିନି, ଖାଲି ଖାଣ୍ଟି କ୍ଷୀରରେ ଚାହା କରିଦେବି ନା କଣ ପକ୍ଷୀମାନଙ୍କୁ? ଟିକି ଚଢେଇ, କବାଟ ଖୋଲ। ହଁ, ଜଲ୍ଦି ଜଲ୍ଦି କବାଟ ଖୋଲ। ମିଠୁ ଶୁଆ ଟିକି ଚଢେଇର କବାଟ ଏମିତି ଜୋର ଜୋର ପିଟୁଥାଏ। ଆରେ ମିଠୁ ଭାଇ, କଣ ହେଇଛି? ଚଢେଇ ଭଉଣୀ, ଏମିତି ବର୍ଷା ପାଗରେ ଟିକେ ଗରମ ଗରମ ଚା ପିଇବା ପାଇଁ ଇଚ୍ଛା ହଉଛି। ଚାଲ ଆମେ ଯିବା ସାନୁ କାଉ ଦୋକାନରେ ଚା ପିଇ ଦେଇ ଆସିବା। ହଁ ହଁ ମିଠୁ ଭାଇ, ଚାଲ ଚା ପିଇବା ପାଇଁ ତ ମୋର ଭାରି ମନ ହଉଥିଲା। ତାପରେ ଟିକି ଚଢେଇ ଆଉ ମିଠୁ ଶୁଆ ସାନୁ କାଉର ଦୋକାନକୁ ଚା ପିଇବା ପାଇଁ ଚାଲିଗଲେ। ଏଇ ନେଲ ଚଢେଇ, ନେ ମିଠୁ ଗରମ ଗରମ ଚା। ରାନୁ, ମୋ ଚାରେ ଟିକେ ପତି ଅଧିକା ପକେଇବୁ, ମତେ ଟିକେ କଡା ଚା ଦରକାର। ଆରେ ଆରେ, ତମେ ମାନେ ଥରେ ପିଇକି ତ ଦେଖ, ଚାହା ବହୁତ କଡା ଅଛି ଆଉ ଭାରି ସ୍ୱାଦିଷ୍ଟ ମଧ୍ୟ। ତାପରେ ମିଠୁ ଶୁଆ ଆଉ ଟିକେ ଚଢେଇ ଚା ପିଇବାକୁ ଆରମ୍ଭ କଲେ। ଚଢେଇ ଭଉଣୀ, ଏ ଚାହାରେ କାଇଁ ଆଗ ଭଳିଆ ସ୍ୱାଦ ନାହିଁ? ହଁ ହଁ ମିଠୁ ଭାଇ, ଯେମିତି ଲାଗୁଛି ଚାହାରେ କ୍ଷୀର ଜମା ପଡିନି। ବଜାରରେ ସବୁ ଜିନିଷ ଭାରି ମହଙ୍ଗା ହେଇଗଲାଣି। ତୁ ଭଗବାନଙ୍କୁ ଡାକେ, ଏମିତି ଗରମ ପାଗରେ ଆମ ଭଳିଆ ଭଲ ପକ୍ଷୀ ତମକୁ ଚା କରିକି ଦଉଛନ୍ତି। ତାପରେ ଯେମିତି ସନ୍ଧ୍ୟା ହେଇଛି, ସାନୁ କାଉ ଚିଲ ଘରକୁ କ୍ଷୀର ପାଇଁ ଗଲା। ସାନୁ, ଆଜି 20 ଟଙ୍କା ଲିଟର କ୍ଷୀର, ଏମିତି ବର୍ଷା ପାଗରେ ମୋ ଗାଈ କ୍ଷୀର ଦବା ବନ୍ଦ କରିଦେଲାଣି। କଣ କହିଲ 20 ଟଙ୍କା? କାଲି ତ 5 ଟଙ୍କା ବଢେଇଥିଲ। ହଉ ହଉ, ତୁ ନନେ, ମୋର ଅଧିକା ଗ୍ରାହକ ଅଛନ୍ତି ଆହୁରି। ହଉ ଛାଡ଼ ଚିଲ ଭଉଣୀ, ଦେଇଦିଅ। ହାଏ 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 ହାଏ, ମୁଁ ମରିଯିବି। ଆଜି ଚିଲ ପୁଣି 20 ଟଙ୍କା ବଢେଇ ଦେଲାଣି, କାଲି ତ 5 ଟଙ୍କା ବଢେଇ ଥିଲା। ମତେ ଲାଗୁଛି ଆଜି ଗୋଟେ ଲିଟର କ୍ଷୀରରେ ମତେ 2 ଲିଟର ପାଣି ପୁରେଇବାକୁ ପଡିବ। ତାପରେ ରାନୁ କାଉ ଠିକ ସେଇଆ କଲା, 1 ଲିଟର କ୍ଷୀରରେ 2 ଲିଟର ପାଣି ମିଶେଇ ଦେଲା। ତାପର ଦିନ ଯେତେବେଳେ ପାରା ଚା ପିଇବା ପାଇଁ ଆସିଲା, ସେମାନଙ୍କର ବିନା ସ୍ୱାଦ ଥିବା ଚା ପିଇକି ସେମାନଙ୍କୁ କହିଲା, ଏ କାଉ ଦି ଜଣ, ତମେ ପୁରା ଠକିଲଣି, କ୍ଷୀର ଜାଗାରେ ପାଣି ମିଶେଇ ଦଉଛ। ଏଇ ଅସନା ଆଖିବାଲା ପାରା, ଯା ପଳା ଏଠୁ। ମୁଁ ଏବେ ବୁଲି ବୁଲି ସବୁ ପକ୍ଷୀମାନଙ୍କୁ କହିବି, କେହି ବି ପିଇବାକୁ ଆସିବେନି ତମର ଟେଷ୍ଟଲେସ୍ ଚା। ପାରାର ଏ କଥା ଶୁଣି ସାନୁ କାଉ ପୁରା ରାଗିଗଲା। ସାଙ୍ଗେ ସାଙ୍ଗେ ଉଡି ଯାଇ ପାରାକୁ ବହୁତ ଜୋରସେ ପିଟିଲା। କଣ ହେଲା କାଳିଆ କାଉ, ତୁ ମତେ ମାରିଲୁ? ରହ ରହ, ତତେ ମୁଁ ଦେଖିନେବି। ଏମିତି ରାଗି ଯାଇ ପାରା ଚାଲିଗଲା ଆଉ ଘରକୁ ଯାଇ ତା ମାର ସାଇତିକି ରଖିଥିବା ବଡ଼ କେଟିଲଟାଏ ବାହା କଲା। ଏବେ ମୁଁ ବିକିବି ଚା, ସେ ପୁଣି ଘର ଘର ବୁଲି ମୁଁ ଦେଖିବି ତମ ମାନଙ୍କର କେମିତି ବେପାର ହଉଛି କାଉ ମାନେ। ତାପରେ ପାରା ପାହାଡ଼ ଜଙ୍ଗଲ ଆଡ଼କୁ ଉଡିଗଲା ଆଉ ବହୁତ ସହଜରେ ତାକୁ ଚା ଗଛ ବି ମିଳିଗଲା। ହଁ ହଁ, ଇଏ ହଉଛି ଚା ପତ୍ର, ଯାଉଛି କିଛି ତୋଳି ନେଇଯିବି ଏଇଥିରୁ। ତାପରେ ପାରା ସେଇଠୁ କିଛି ପତ୍ର ନେଇକି ଘରକୁ ଆସିଲା ଆଉ ସେ ବଡ କେଟିଲି ଚୁଲିରେ ବସେଇ ଚା ତିଆରି କରିବା ଆରମ୍ଭ କରିଦେଲା। ଚା ତିଆରି କରିସାରି ସେ ଚା ବିକ୍ରି କରିବା ପାଇଁ ବାହାରି ପଡିଲା। ବହୁତ ଦିନ ହେଲାଣି ଭାରି ଜୋର ବର୍ଷା ହଉଛି, ମୁଁ ଥରେ ବି ଚା ପିଇନି, ଯାଉଛି ଆଜି ଯେମିତି ବି ହଉ କାଉମାନଙ୍କ ଦୋକାନରେ ଯାଇ ଚା ପିଇ ଦେଇ ଆସିବି। ଏତିକି କହି ରାଣୀ ଚଢେଇ ଘରୁ ବାହାରିଲା। ସାନୁ, ସକାଳୁ ଏ ପର୍ଯ୍ୟନ୍ତ କେହି ବି ଜଣେ ଚା ପିଇବାକୁ ଆସିନାହାନ୍ତି। ମତେ ଲାଗୁଛି ସେ ଅସନା ଆଖି ପାରା ଯାଇ ସବୁ ପକ୍ଷୀମାନଙ୍କୁ ବୋଧେ ଜଣେଇ ଦେଇଛି କି ଆମ ଚାରେ କ୍ଷୀର ନୁହେଁ ପାଣି ମିଶୁଛି ବୋଲି। ହେଇ ଦେଖେ ଦେଖେ ରାନୁ, ସେପଟେ ଦେଖେ, ରାଣୀ ଚଢେଇ ଚା ପିଇବା ପାଇଁ ଆସିଲାଣି। ରାନୁ ଭଉଣୀ, ଏ ବର୍ଷା ଦିନେ ମୁଁ ଜମା ବି ଆସିନି, ମତେ ଟିକେ ବଢିଆ ଚାଟେ ବନେଇକି ଦିଅ। ସାନୁ, ମୁଁ ଏ ମୋଟି ଚଢେଇକୁ କ୍ଷୀରର ଗୋଟେ ବୁନ୍ଦା ବି ଦେବିନି। ତାପରେ ସାନୁ କାଉ ସେମିତି ହିଁ ରାନୁ କାଉ କଥା ଅନୁସାରେ ଚା ନେଇକି ରାଣୀ ଚଢେଇକୁ ଦେଇଦେଲା। ରାଣୀ ଚଢେଇ ଗୋଟେ ଢୋକ ପିଇଛି କି ନାହିଁ ସାଙ୍ଗେ ସାଙ୍ଗେ ଥୁ ଥୁ କରି କାଢ଼ିଦେଲା। ସାଙ୍ଗେ ସାଙ୍ଗେ ରାଣୀ ଚଢେଇକୁ
ସେଇପଟେ ଆସୁଥିବା ପାରାର ଡାକ ଶୁଭିଲା। ଚା ଚା ଗରମ ଗରମ ଚା। ଯାଉଛି, ମୁଁ ଯାଇକି ପାରା ଭାଇଙ୍କଠାରୁ ଚା ପିଇ ଦଉଛି। ସାନୁ, ଇଏ କଣ ହେଇଗଲା? ସେ ଅସନା ଆଖି ବାଲା ପାରା ଚାହା ବିକିଲାଣି, ଏବେ ଆମ ଚା କିଏ ପିଇବ? ରାନୁ, ଏବେ ଆମ ବେପାର ପୁରା ମାନ୍ଦା, ଅଧିକା ଆଶାରେ ଆମର ଅଳପ ଧନ ବି ଗଲା। ଚା ଚା ଗରମ ଗରମ ଚା। ଆରେ ପାରା, ରହ ରହ, ଏଇଠିକି ମୋ ଛତ ତଳକୁ ଆସିଯା, ଆଉ ମତେ ଗରମ ଗରମ ଗୋଟେ କପ୍ ଚା ଦେଇଯା। ହଁ ହଁ, ନେ ରେ ସାଙ୍ଗ ମିଠୁ, ନେ ଗୋଟେ କପ୍ ଚା ପିଇକି ଦେଖେ, ତୁ ସେ କାଳିଆ କାଉର ବି ଚା କୁ ଭୁଲିଯିବୁ। ପାରା, ସତରେ ତୋ ଚା ଏତେ ଟେଷ୍ଟି, ମୁଁ ଅନ୍ୟ ପକ୍ଷୀ ମାନଙ୍କୁ ବି କହିବି, ତୋ ଚାହାରେ କିଛି ନା ଗୋଟେ ଖାସ ଅଛି। ତାପରେ ପାରା କିଛି ଦିନ ଭିତରେ ତାର ଗୋଟେ ଦୋକାନ ଖୋଲିଦେଲା, ଆଉ ଚା ସାଥିରେ ଗରମ ଗରମ ପକୁଡ଼ି ମଧ୍ୟ ବିକ୍ରି କଲା। ସବୁ ପକ୍ଷୀ ମାନେ ଗରମ ଗରମ ଚା ଆଉ ଗରମ ଗରମ ପକୁଡ଼ିକୁ ବର୍ଷା ପାଗରେ ବହୁତ ଭଲ ଭାବରେ ଏନ୍ଜୟ କରୁଥାନ୍ତି। ପାରା ଭାଇ, ଏବେ ପୁରା ମଜା ଆସିଯିବ, ଗରମ ଗରମ ଚା ସହିତ ଗରମ ଗରମ ପକୁଡ଼ିର ମଜା। ଆଉ ଅନ୍ୟପଟେ ସାନୁ କାଉ ଆଉ ରାନୁ କାଉ ଦି ଜଣ ବସି ଚା ଦୋକାନରେ ମଶା ବାଡ଼ଉଥିଲେ, ସେମାନଙ୍କର ଲୋଭର କାରଣରୁ ତାଙ୍କୁ ଏମିତି ଅବସ୍ଥା ଭୋଗିବାକୁ ପଡ଼ିଲା।